ଓଡ଼ିଶାର ପ୍ରସିଦ୍ଧ ଆଧ୍ୟାତ୍ମିକ ଅଚ୍ୟୁତାନନ୍ଦ ମହାପୁରୁଷ ପୀଠ ନେମାଳଠାରେ ଭକ୍ତମାନଙ୍କ ପ୍ରବଳ ଜନଗହଳି ଦେଖିବାକୁ ମିଳିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ଏହି ପୀଠରେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଶାରଳା ମଣ୍ଡଳ ତରଫରୁ ନେମାଳ ପୀଠରେ ଦଶମ ବାର୍ଷିକ ଅଷ୍ଟମପ୍ରହରୀ ନାମଯଜ୍ଞ ଅନୁଷ୍ଠିତ କରାଯାଇଛି। ଏହା ଗତ ମଙ୍ଗଳବାର ତଥା 10/6 ଠାରୁ ଆରମ୍ଭ ହୋଇ ଗୁରୁବାର 12/6 ଦିନ ଶେଷ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ତିର୍ତ୍ତୋଲ ଗୌରାଙ୍ଗ ଆଶ୍ରମ ମହାରାଜ ଖଣ୍ଡିଆଗଡ଼ ବାବାଜୀ ପଦ୍ମନାଭ ଦାସ ସୂଚନା ଦେଇଛନ୍ତି। ନେମାଳ ମଠ ତରଫରୁ ସମସ୍ତ ଭକ୍ତମାନଙ୍କ ପାଇଁ ଅହରାତ୍ର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ନେମାଳରୁ ଆମ ପ୍ରତିନିଧି ସୌରଜିତ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।